କାବୁଲ ବିମାନବନ୍ଦର ବାହାରେ ସିରିଏଲ ବିସ୍ଫୋରଣ। ଦୁଇ ଦୁଇଟି ବିସ୍ଫୋରଣରେ କାବୁଲ ସହ ଥରି ଉଠିଲା ସମଗ୍ର ବିଶ୍ୱ। ଏହି ଦୃଶ୍ୟ ଆପଣଙ୍କ ଛାତି ଧରାଇ ଦେବ। ବିସ୍ଫୋରଣରେ ସମଗ୍ର କାବୁଲ ଆକାଶ ଚମକି ଉଠିଥିଲା। ଏହା ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏହି ବିସ୍ଫୋରଣ। ଏଥିରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, ଯେଉଁଥିରେ 3 ଜଣ ଆମେରିକୀୟ ସୈନ୍ୟ ଥିବା ଜଣାପଡ଼ିଛି। ସେହିପରି 120ରୁ ଅଧିକ ଲୋକ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରଥମ ବିସ୍ଫୋରଣ ଆବେ ଗେଟ୍ ନିକଟରେ ହୋଇଥିବା ବେଳେ ଦ୍ୱିତୀୟଟି ବରୁନ୍ ହୋଟେଲ ଆଗରେ ହୋଇଥିଲା। ଆଫଗାନିସ୍ତାନ ଛାଡ଼ିବାକୁ ବିମାନବନ୍ଦର ବାହାରେ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ ଘଟିଥିଲା ବିସ୍ଫୋରଣ। ଏହାପରେ କାବୁଲ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଭୟ ଓ ଆତଙ୍କର ବାତାବରଣ। ନିଜ ଜୀବନ ବଞ୍ଚାଇବାକୁ ଯିଏ ଯେଉଁଠିକି ପାରିଲେ ଦୌଡ଼ିବାରେ ଲାଗିଲେ। ତେବେ ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ ଥିବା ସନ୍ଦେହ କରାଯାଉଛି। ତାଲିବାନ ପକ୍ଷରୁ ଘଟଣାକୁ ନିନ୍ଦା କରାଯାଉଥିଲେ ମଧ୍ୟ ଆଫଗାନିସ୍ତାନରେ ଏଭଳି ସ୍ଥିତି ପାଇଁ ତାଲିବାନକୁ ଦାୟୀ କରିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଯେତେବେଳେ ତାଲିବାନ ଗୋଟେ ସରକାରକୁ ଭାଙ୍ଗିକି କବ୍ଜା କରିବାକୁ ଆରମ୍ଭ କଲା, ତେଣୁ ସେମାନେ ମୋରାଲ ରେସ୍ପନ୍ସିବିଲିଟି ନେବା ଦରକାର ଯେ ସାରା ଆଫଗାନିସ୍ତାନ ବର୍ତ୍ତମାନ ତାଙ୍କର ଅକ୍ତିଆରରେ, ଆଉ ସେଠି ଯାହା ବି ହଉଛି, ଯାହା ବି ହବାକୁ ଯାଉଛି, ସେଇଥିପାଇଁ ତାଲିବାନ ସେ ଯୋଉ ବର୍ତ୍ତମାନ କବ୍ଜା କରିଛି ସେ ହିଁ ରେସ୍ପନ୍ସିବଲ। ବର୍ତ୍ତମାନ ଆଫଗାନିସ୍ତାନର ସିଚୁଏସନ୍ ଗୋଟେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତକୁ ପହଞ୍ଚିଛି, ଆଉ ଏଇଟା ବହୁତ ଦିନ ହେଲା ମୋତେ ଏକ୍ସପେକ୍ଟ କରାଯାଉଥିଲା ଯେ ଯୋଉ ଅରାଜକତା ତତ୍ତ୍ୱ ସେଇଠି ଆରମ୍ଭ ହେଇଛି, ଯୋଉ ସନ୍ତ୍ରାସବାଦୀ ଦ୍ୱାରା ଦମନ କରିବାକୁ ଚେଷ୍ଟା କରୁଛି ତାଲିବାନ, ତାହା କୋଉଠି ନା କୋଉଠି ଗୋଟେ ଢିଲା ପଡିବ। ଆଉ ଗତ 20 ବର୍ଷ ହେଲା ଯୋଉ ଆଫଗାନିସ୍ତାନ ଜନସାଧାରଣ ଯୋଉ ସ୍ୱାଧୀନତାକୁ ଚାଖିଛନ୍ତି, ତାର ନିହାତି କୋଉଠି ନା କୋଉଠି ଗୋଟେ ରୂପ ଦେଖିବାକୁ ମିଳିବ। ଆଉ ଗତ କିଛି ସପ୍ତାହ ହେଲା ସମସ୍ତେ ମଧ୍ୟ ଏଇଟା ପ୍ରେଡିକ୍ଟ କରୁଥିଲେ ଯେ ଏଇଭଳିଆ ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ ସିଚୁଏସନ ଆରମ୍ଭ ହିଁ ହବ। ଏଇଟା ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଇଛି, ଆଗକୁ ଆହୁରି ନିହାତି ଭାବରେ ବିଗିଡ଼ିବ। କିଛି ଦିନ ତଳେ ଆମେରିକାର ଗୁଇନ୍ଦା ସଂସ୍ଥା ଏଭଳି ବିସ୍ଫୋରଣର ଆଶଙ୍କା କରି ସତର୍କତା ଜାରି କରିଥିଲା। ତେବେ ବିସ୍ଫୋରଣ ପରେ ଆଫଗାନିସ୍ତାନରେ ଥିବା ନାଗରିକଙ୍କୁ କାବୁଲ ବିମାନବନ୍ଦର ନିକଟକୁ ନ ଯିବା ପାଇଁ ଆଡଭାଇଜରି ଜାରି କରିଛି ଆମେରିକା। ସେପଟେ ଫ୍ରାନ୍ସ ନିଜ ରାଜଦୂତମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିବା ବେଳେ ବ୍ରିଟେନ୍ ଜରୁରୀକାଳୀନ ବୈଠକ ଡାକିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।